ଲୋକଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଅନ୍ୟ ଜଣଙ୍କ ସହିତ କଥାବାର୍ତ୍ତା କରିବାର ଉପାୟ ତାଙ୍କ ଜାତି କିମ୍ବା ଆର୍ଥିକ ସ୍ଥିତି ଆଧାରରେ ବଦଳିଯାଏ। ଯଦି କୌଣସି ଜିନିଷରେ ଆମଠାରୁ କେହି ବଡ଼, ତେବେ ଆମେ ତାଙ୍କ ସହିତ ବହୁତ ସମ୍ମାନର ସହିତ କଥାବାର୍ତ୍ତା କରୁ। ଯେତେବେଳେ ଆମେ ଗରିବ କିମ୍ବା ଆମଠାରୁ ସାନ ଲୋକଙ୍କ ସହିତ ଭଲ ବ୍ୟବହାର କିମ୍ବା କଥାବାର୍ତ୍ତା କରୁନାହୁଁ କାହିଁକି? ବନ୍ଧୁଗଣ, କେହି ଛୋଟ କିମ୍ବା ବଡ଼, ଧନୀ କିମ୍ବା ଗରିବ, ସାନ କିମ୍ବା ବଡ଼, ବୟସ୍କ, ଆପଣଙ୍କ ଠାରୁ ବଡ଼ ଜାତି କିମ୍ବା ନିମ୍ନ ଜାତି, ଆପଣଙ୍କ ପଡ଼ୋଶୀ କିମ୍ବା ସମ୍ପର୍କୀୟ, ଅର୍ଥାତ୍ ଧର୍ମ ହେଉ କିମ୍ବା ଜାତି, ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର କରିବା ଉଚିତ। ଅର୍ଥନୈତିକ ଭିତ୍ତିରେ କାହାକୁ ଛୋଟ କିମ୍ବା ବଡ଼ ଭାବନ୍ତୁ ନାହିଁ। ଅଫିସରେ କିମ୍ବା ଆପଣ ଯେଉଁଠାରେ କାମ କରନ୍ତି, ଯଦି ଆପଣଙ୍କ ତୁଳନାରେ କମ୍ ବେତନ ବ୍ୟକ୍ତି କିମ୍ବା ଆପଣଙ୍କ ଜୁନିୟର କିମ୍ବା ଆପଣଙ୍କ ତୁଳନାରେ ନିମ୍ନ ଜାତିର ବ୍ୟକ୍ତି ଅଛନ୍ତି, ତେବେ ମୋର ବନ୍ଧୁମାନେ ତାଙ୍କୁ ସମାନ ବ୍ୟବହାର କରନ୍ତୁ, ତାଙ୍କୁ ସମାନ ସମ୍ମାନ ଦିଅନ୍ତୁ। ତୁମେ ଜୀବନରେ ସମାନ ଜିନିଷ ପ୍ରୟୋଗ କର। କୌଣସି ପ୍ରକାରେ କାହାକୁ ଭେଦଭାବ କରନ୍ତୁ ନାହିଁ। ବନ୍ଧୁଗଣ, ସମସ୍ତ ମଣିଷକୁ ଉପରବାଲା ବନେଇଛନ୍ତି। ଯେତେବେଳେ ସେ ସମସ୍ତଙ୍କୁ ସମାନ ଆକାଶ, ସମାନ ପୃଥିବୀ, ସମାନ ବାୟୁ ଏବଂ ଜଳ ଦେଇଛନ୍ତି, ସେତେବେଳେ ସେ କାହାକୁ ଭେଦଭାବ କରିନଥିଲେ। ତେବେ ତୁମେ କାହିଁକି କରୁଛ? ଯଦି ତୁମେ ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର କର, ତେବେ ତୁମେ ପ୍ରତ୍ୟେକ ବଡ଼ ଏବଂ ଛୋଟଙ୍କର ପ୍ରିୟ ବ୍ୟକ୍ତି ହୋଇଯିବ ଏବଂ ତାପରେ ସମସ୍ତେ ତୁମକୁ ସମ୍ମାନ କରିବେ।